ମଶାଣିରେ ପରା ଘର ନିଜ ଆବାସ କୈଳାସପୁର ତାଙ୍କୁ ଅଛି ଯଦି ପାଇବାର ଛଡ଼ା କଦଳୀ ନଡ଼ିଆ କ୍ଷୀର ତାଙ୍କ ଭୂତ ଅଟେ ସହଚର ଓ ନାମ ପରା ମହେଶ୍ୱର ତାଙ୍କ ଚାଲ ପିନ୍ଧା ବାବାଟିଏ ସିଏ ବାଉଁଶ ବଳା ଶରୀର ତ୍ରିଶୂଳ ଧରିକି ବାବା କରେ ସଂହାର ଅଛି ଯଦି ପାଇବାର ଛଡ଼ା କଦଳୀ ନଡ଼ିଆ କ୍ଷୀର ତାଙ୍କୁ ଅଛି ଯଦି ପାଇବାର ପାଇ ପାରୁଥିବୁ ସମବାର ପାର୍ବତୀଙ୍କ ପତି ସିଏ ଗଣେଶଙ୍କ ଫାଦର ସାଦା ସିଧା ବାବା ସିଏ ହେଲେ ଭାରି ଡେଞ୍ଜର